ମନର କବିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଏଇ ଛୋଟ ପ୍ରୟାସ ଲୋକମାନଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ। ଯଦି ମୋର ଏଇ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆହୁରି ଆଗକୁ କିଛି ନୂଆ ନୂଆ କଥା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆରମ୍ଭ କରିବା। ମୋ ବିଷୟର ନାଁ ଝିଅ। ଗୋଟେ ଝିଅ ଛୋଟବେଳୁ ତା ପରିବାର ଭିତରେ କିଛି ନା କିଛି କଥା ଶୁଣିଥାଏ। ସେ ବିଷୟରେ ମୁଁ ଆପଣଙ୍କୁ କିଛି କହୁଛି। ସବୁବେଳେ ଶୁଣୁଥାଏ ଘରେ, ଝିଅ ଏଇଟା କର ନା, ସେଟା କର ନା, ଏଠିକି ଯା ନା, ଏମିତି ଡ୍ରେସ୍ ପିନ୍ଧେ ନା, ଏମିତି ଜବାବ କ'ଣ ଦେଉଛୁ, ଏତେ ବଡ଼ ଝିଅଟେ ହେଲୁଣୁ, କାଲି କାଲି ତୁ ଶାଶୁ ଘରକୁ ଯିବୁ, ଲୋକ କ'ଣ କହିବେ, କଲେଜ ଦେଖିକି ଯିବୁ, କଲେଜରେ କେଉଁ ପୁଅ ସାଙ୍ଗରେ କଥା ହେବୁନୁ, ଯଦି କିଏ ପାଖ ପଡ଼ିଶା ଲୋକ ଦେଖିଦିଏ ତାହେଲେ ଆମ ମାନ ସମ୍ମାନ ରହିବନି, ଏତେ ପାଠ ପଢ଼ିବା ତୁ କ'ଣ କରିବୁ, କାମ ଦାମ ଟିକେ ଶିଖ, ଯଦି କାଲି କିଏ ପ୍ରସ୍ତାବ ଆଣେ ମୁଁ ତାକୁ କିଏ ଉତ୍ତର ଦେବି? ଆପଣମାନେ କୁହନ୍ତୁ, ସବୁବେଳେ ଗୋଟେ ଝିଅକୁ ଚୁପ୍ କାହିଁକି ରହିବାକୁ ପଡ଼େ? ପୁଣି ଉତ୍ତରରେ ଆସେ, ଦେଖୁନୁ ଆଜିକାଲିର ସମୟ କିଛି ଠିକ୍ ନାହିଁ ଝିଅ, ଦିନକୁ ଦିନ କେତେ ରେପ୍ କେସ୍ ବଢ଼ିବାରେ ଲାଗିଛି, ତାର କିଛି ସମାଧାନ ଅଛି? ତେଣୁକରି ତୋତେ ଯେତିକି କୁହାଯାଉଛି ତୁ ସେତିକି କର। କିଛି ବୁଝୁଛୁ ନା ବୁଝୁନୁ? ପୁଣି କହିବାକୁ ଇଚ୍ଛା ହୁଏ, କେବଳ ଦୁନିଆରେ ଝିଅମାନଙ୍କୁ କାହିଁକି ପରିବର୍ତ୍ତନ ହେବାକୁ ପଡ଼ିବ, ଲୋକମାନଙ୍କୁ କାହିଁକି ନୁହଁ? ଗୋଟେ ଝିଅ ନିଜ ଇଚ୍ଛା, ନିଜ ସ୍ୱାଧୀନତାରେ କାହିଁକି ବଞ୍ଚି ପାରିବନି? ପୁଣି ଉତ୍ତରରେ ଆସେ, ଆମ ପାଖ ପଡ଼ିଶା ଘର ଲୋକର ଝିଅ ସେ ଅମକ ପୁଅ ସହ ଭଲ ପାଇ ପଳେଇଛି, ଆଜି ସେ ପୁଅ ମଦ ପିଇ ତାକୁ ବାଡ଼ା ମାରା କରୁଛି, ତା ପାଖରେ ପଇସା ନାହିଁ ଚଳିବାକୁ, ଯଦି ସେ ଆଜି ଘରେ ଥାନ୍ତା ତା ବାପା ମା ତାକୁ ଭଲ ଜାଗାରେ ବାହା କରେଇଥାନ୍ତେ, ଦେଖେ ତାର ଆଜି ଏଇ ଅବସ୍ଥା। ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ ତ, ଲୋକମାନଙ୍କୁ କ'ଣ ପରିବର୍ତ୍ତନ ହେବା ଆବଶ୍ୟକ ନାହିଁ, ନା ସେମାନଙ୍କର ଚିନ୍ତାଧାରାକୁ ଆମେ ପରିବର୍ତ୍ତନ କରିପାରିବାନି? କେବଳ ଗୋଟେ ଝିଅ ସବୁବେଳେ ନିଜ ଇଚ୍ଛା, ନିଜ ସ୍ୱାଧୀନତାକୁ ମାରି କେତେ ପରାଧୀନତାର ସହ ବଞ୍ଚିବ? ପୁଣି ଉତ୍ତରରେ ଆସେ, ବହୁ ଚେଷ୍ଟା ପରେ ବି ସବୁ ଲୋକ ବଦଳି ପାରିନାହାନ୍ତି ଝିଅ। ଯଦି ବଦଳି ଯାଆନ୍ତେ, ତାହେଲେ ବୋଧେ ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା, ଗୋଟେ ଝିଅ ଖୁସିରେ ବଞ୍ଚିପାରନ୍ତା, ଆଉ ସବୁଠୁ ବଡ଼ କଥା, ଗୋଟେ ଝିଅ ନିଜ ଇଚ୍ଛା, ନିଜ ସ୍ୱାଧୀନତାର ସହ ବଞ୍ଚିପାରନ୍ତେ।